ନେଉଛି ଭତ୍ତା ଟଙ୍କା, ବାଁ ଡାହାଣ କରି ଲୁଟି ନେଲେ ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡପ। ଜାଲ ଟିପଚିହ୍ନ ମାରି ଭତ୍ତା ହଡପ ହୋଇଥିବାର ଅଭିଯୋଗ। ଅନୁଗୁଳ ପରେ ଏବେ ଚର୍ଚ୍ଚାରେ ଗଜପତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆସିଛି ଏଭଳି କିଛି ଅଭିଯୋଗ। ବ୍ଲକର ପିଣ୍ଡିକି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଣ୍ଡିକି, ଡାଳିଆମ୍ବ, ନିଜୁମା, ଭୀମପୁର, କୀର୍ତ୍ତିଂ ଭଳି ବିଭିନ୍ନ ଗ୍ରାମର କିଛି ବ୍ୟକ୍ତିଙ୍କର ଚାରି ପାଞ୍ଚ ମାସ ତଳୁ ମୃତ୍ୟୁ ଘଟିଥିବା ବେଳେ ପଞ୍ଚାୟତର ବିଭାଗୀୟ କର୍ମଚାରୀ ଓ ଅଧିକାରୀ ମିଳିମିଶି ଭତ୍ତା ଉଠାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଡାଳିଆମ୍ବ ଗ୍ରାମର ସୁଲି ଗମାଙ୍ଗ ଗତ ଜୁନ୍ 6, 2021ରେ ମୃତ୍ୟୁବରଣ କରିସାରିଥିବା ବେଳେ ଉକ୍ତ ଗ୍ରାମର ସମ୍ବାରୀ ଗମାଙ୍ଗଙ୍କର ଜୁନ୍ 24 ତାରିଖରୁ ମୃତ୍ୟୁ ହୋଇସାରିଛି। ହେଲେ ପରିବାର ସଦସ୍ୟଙ୍କ ଅଜାଣତରେ ପଞ୍ଚାୟତରୁ ଜାଲ ଟିପଚିହ୍ନ ମାରି ଭତ୍ତା ଟଙ୍କା ଉଠାଇଥିବାର ଅଭିଯୋଗ ହୋଇଛି। ଆଉ ମୋର ମା ଜୁନ୍ ମାସ 1 ତାରିଖରେ ମରିଯାଇଛନ୍ତି, ଆଉ ମୋର ବଡ଼ ମା ମଧ୍ୟ 26 ତାରିଖ ମରିଯାଇଛନ୍ତି। ଆଉ ତାଙ୍କର ଭତ୍ତା ପଇସା ଆଉ ସବୁ ପଞ୍ଚାୟତର ଅଧିକାରୀମାନେ ସବୁ ପଇସା ଉଠାଇକି ଟିପଚିହ୍ନ କରିକି ସବୁ ପଇସା ଉଠାଇକି ଖାଇ ଦେଉଛନ୍ତି। ଆମେ ଜଣେଇଛୁ ଆଜ୍ଞା, ଜିଲ୍ଲାପାଳକୁ ଜଣେଇଛୁ। ନାଇଁ ଆଉ ଏପର୍ଯ୍ୟନ୍ତ କିଛି ଆସୁନାହାନ୍ତି, କିଏ କିଛି କହିନାହାନ୍ତି ଆମକୁ। କହିଲେ ସିଏ 500 ଟଙ୍କା ତ ଭତ୍ତା ପାଉଥିଲେ ସାର୍, କିନ୍ତୁ May 20ରେ ମରିଗଲେ, May 17ରେ ସେ ପାଇଛନ୍ତି ସାର୍। ମା ଯେବେ ମରିଗଲେ ଆମେ ତ ଭତ୍ତା ଉଠାଇବା ପାଇଁ ଯାଉନୁ, ସେ ତ ମରିଲେ ଆମେ କାହିଁକି ବା ଭତ୍ତା ନେଇକି ଆସିବୁ। ଯଦି ଚ ଅଲଗା କେହି ଭତ୍ତା ଉଠାଇକି ନେଉଛନ୍ତି ତାହେଲେ ତଦନ୍ତ କରାଯାଉ ଆଉ ତାଙ୍କୁ ଦଣ୍ଡ ଦିଆଯାଉ। ତେବେ ଏତିକିରେ ସରି ନାହିଁ, ପିଣ୍ଡିକି ଗ୍ରାମର ଲୁଇଜା ନାୟକ ଗତ May 20 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ମାଥ୍ୟୁ ନାୟକ July 11ତାରିଖରେ ମୃତ୍ୟୁବରଣ କରିଛନ୍ତି। ସେହିଭଳି ଭୀମପୁର ଗ୍ରାମର ରଘୁନାଥ ନାୟକ, ନିଜୁମା ଗ୍ରାମର ମୁକ୍ତି ମଲ୍ଲିକ, ନାରିଙ୍ଗୀ ଗ୍ରାମର ଚନ୍ଦ୍ରାବତୀ ଦଳାଇଙ୍କର ମଧ୍ୟ ମୃତ୍ୟୁ ଘଟିବା ପରେ ମଧ୍ୟ ମାସ ମାସ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ନାଁରେ ଟଙ୍କା ଉଠାଯାଇଥିବାର ଅଭିଯୋଗ ହୋଇଛି। ତେବେ ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭତ୍ତା ହଡପ ହେଉଥିବାର ମାଳମାଳ ଅଭିଯୋଗ ଆସୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଦେଖନ୍ତୁ, ଆମେ ରେଜିଷ୍ଟର ଦେଖିକି ଆମେ ଦେଇଦେଉଛୁ ସେମାନଙ୍କୁ, ଆମର ଏଇ ଗୋଟେ ଭୁଲ ଅଛି। ସରକାରଙ୍କ ନିୟମ ଆମେ ପାଳିବା କଥା, ଯେ ଅରିଜିନାଲ ଲୋକକୁ ଦେବା କଥା। ଆମ ପରବର୍ତ୍ତୀ ଭୁଲ କରିବୁନି, ଯାହା ଭୁଲ ହେଇଛି ହେଇଛି। ହଁ, ମୁଁ ଭୁଲ ମାନୁଛି, କାହିଁକି ନା ଯେହେତୁ ମୁଁ ଅନ୍ୟକୁ ଯେଉଁ ଦେଇଛି ମୋର ସେଟା ଭୁଲ ଅଛି। ପ୍ରଥମତଃ ପିଓଙ୍କ ସହିତ ଇନକ୍ୱାରୀ କରିବାକୁ ପଡ଼ିବ, ମୁଁ ପିଓଙ୍କୁ କହିଦେବି, ଡାଇରେକ୍ସନ ଦେଇଦେବି ଯେ ସେ ଇନକ୍ୱାରୀ କରିବେ ଯେ କେସ୍ଟାର ସତ୍ୟାସତ୍ୟ କ'ଣ, ଯେ ତାଙ୍କ ପଇସା କିଏ ଉଠାଇକି ନେଇକି ଯାଉଛି, କିଏ ଫ୍ରଡ଼ କରୁଛି। ଆଉ ଯଦି ଆଲିଗେସନ୍ସ ପିଓଙ୍କ ନାଁରେ ଅଛି ତାହେଲେ ଆମେ ଅଲଟରନେଟ୍ ଦେଖିବୁ, ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ବ୍ଲକ୍ ଲେବୁଲ୍ ଷ୍ଟାଫ୍କୁ ପଠାଇବୁ। ଆଉ ୱେଷ୍ଟ କେସ୍ ହେଲା ଯେ ଆମେ ସେଇ ପିଓଙ୍କୁ ଟ୍ରାନ୍ସଫର୍ କରିକି ନୂଆ ପିଓ ଆସିବେ, ସିଏ ତାଙ୍କ ବୁଝିବେ, ସେତେବେଳେ ଟ୍ରାନ୍ସପାରେନ୍ସି ରହିବ, ଆକାଉଣ୍ଟେବିଲିଟି ରହିବ। କେବଳ ଯେ ପିଣ୍ଡିକି ପଞ୍ଚାୟତ ନୁହେଁ, ମୋହନା ବ୍ଲକର 39ଟି ପଞ୍ଚାୟତ ଅଛି। 39ଟି ପଞ୍ଚାୟତରେ ସବୁଯାକ ତଦନ୍ତ କରାଯାଉ। ଆପଣମାନେ ତଦନ୍ତ କଲେ ଜାଣିପାରିବେ ଯେ ପ୍ରତ୍ୟେକ ପଞ୍ଚାୟତରେ ଏ ପ୍ରକାର ହେରଫେର ହେଉଛି, ଖାଲି କେବଳ ପିଣ୍ଡିକି ପଞ୍ଚାୟତ ନୁହଁ, 39ଟି ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ହେରଫେର ହେଉଥିବା ବର୍ତ୍ତମାନ ମାର୍କେଟରେ ଶୁଣିବାକୁ ମିଳୁଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏ ପ୍ରଶାସନ ଭୟ ଏବଂ ଏକଛତ୍ରବାଦ ଶାସନ ଏବଂ ଏଇ ସରପଞ୍ଚ ସମିତି ସଭ୍ୟଙ୍କମାନଙ୍କର ମନମୁଖୀ ଶାସନ ଯୋଗୁଁ ଏଗୁଡ଼ାକ ଲୋକ ଅଭିଯୋଗ କରିପାରୁନାହାନ୍ତି। ଏହାକୁ ଯଦି ସଠିକ୍ ତଦନ୍ତ ହୁଏ ତାହେଲେ ସବୁ ଜାଗା ପଞ୍ଚାୟତରେ ଏମିତି ହେରଫେର ହେଉଥିବା ଘଟଣା ନିଶ୍ଚିତ ରୂପେ ପଦାକୁ ଆସିବ। ତେବେ ଜାଲ ଟିପ ଚିହ୍ନରେ ଟଙ୍କା ହଡପ କରାଯାଉଥିବା କଥାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱୀକାର କରିଥିବା ବେଳେ ତେବେ ଏଠି ପ୍ରଶ୍ନ ଉଠୁଛି, ହିତାଧିକାରୀ ନ ଆସି ଭତ୍ତା ଟଙ୍କା ବଣ୍ଟନ ହେଉଥିଲା କେମିତି? ଯଦିଓ ହିତାଧିକାରୀଙ୍କ ସମ୍ପର୍କୀୟଙ୍କୁ ଦିଆଯାଉଥିଲା ତାହେଲେ ସେମାନେ କିଏ? ଯଦି ଘଟଣା ସତ ପ୍ରମାଣିତ ହୁଏ ତେବେ ସମ୍ପୃକ୍ତ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।